ବନ୍ଧୁଗଣ, ଆପଣ କ'ଣ କେବେ ଏମିତି କୌଣସି ଜୀବ ବିଷୟରେ ଶୁଣିଛନ୍ତି, ଯିଏ ନିଜ ଜୀବନକାଳ ମଧ୍ୟରେ କେବେ ହେଲେ ମାଟି ଉପରେ ପାଦ ରଖେ ନାହିଁ? ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଜୀବନ କେବଳ ଆକାଶ ଆଉ ଗଛ ଡାଳରେ ହିଁ ବିତାଇ ଦିଏ। ଶୁଣିବାକୁ ଅବିଶ୍ୱସନୀୟ ଲାଗୁଥିଲେ ମଧ୍ୟ ଏହା ସମ୍ପୂର୍ଣ୍ଣ ସତ। ଭାରତର ମହାରାଷ୍ଟ୍ର ରାଜ୍ୟର ଜାତୀୟ ପକ୍ଷୀ ହରିଆଲ। ଏହାକୁ ମାଟିକୁ ଭୟ କରୁଥିବା ପକ୍ଷୀ ବୋଲି ମଧ୍ୟ କୁହାଯାଏ। କିନ୍ତୁ କାହିଁକି? କ'ଣ ଏହା ପଛରେ କୌଣସି ଭୟଙ୍କର ଅଭିଶାପ ଅଛି, ନା ଏହା ପ୍ରକୃତିର କୌଣସି ଅଦ୍ଭୁତ ବିଜ୍ଞାନ? ଆଜିର ଏହି ଭିଡିଓରେ ଆମେ ଏହି ଲାଜକୁଳା ଏବଂ ରହସ୍ୟମୟ ପକ୍ଷୀର ସେହି ସତ୍ୟ ସାମ୍ନାକୁ ଆଣିବୁ, ଯାହା ଶୁଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଜମାରୁ ମିସ୍ କରନ୍ତୁ ନାହିଁ। ପ୍ରଥମେ ଦେଖନ୍ତୁ ଏହି ପକ୍ଷୀଟିକୁ। ଦେଖିବାକୁ ଏହା ସାଧାରଣ କପତା ବା କବୁତର ଭଳି ଲାଗିଥାଏ। ସେଥିପାଇଁ ବିଜ୍ଞାନ ଦୁନିଆରେ ଏହାକୁ ଗ୍ରୀନ୍ ପିଜନ ମଧ୍ୟ କୁହାଯାଏ। ଏହାର ରଙ୍ଗ ସମ୍ପୂର୍ଣ୍ଣ ଭାବେ ଏକ କଞ୍ଚା ସବୁଜ ପତ୍ର ଭଳି ହୋଇଥାଏ। ଏହି କାରଣରୁ ଏହା ଯେତେବେଳେ ଗଛ ଉପରେ ବସେ, ସେତେବେଳେ ଏହାକୁ ଖୋଜି ପାଇବା ପ୍ରାୟ ଅସମ୍ଭବ ହୋଇଥାଏ। କିନ୍ତୁ ଏହାର ଅସଲ ଚିହ୍ନଟ ହେଉଛି ଏହାର ଚମକଦାର ହଳଦିଆ ରଙ୍ଗର ଗୋଡ଼। ଏହାର ନୀଳ ରଙ୍ଗର ଆଖି ଏବଂ ବେକ ପାଖରେ ଥିବା ହଳଦିଆ ଗାର ଏହାକୁ ପ୍ରକୃତିର ସବୁଠାରୁ ସୁନ୍ଦର ପକ୍ଷୀମାନଙ୍କ ମଧ୍ୟରୁ ଭିନ୍ନ ପରିଚୟ ଦେଇଥାଏ। ଏହି ହରିଆଲ ପକ୍ଷୀକୁ ଖୋଲା ଜାଗା ଆଦୌ ପସନ୍ଦ ନୁହେଁ। ଏମାନେ ସବୁବେଳେ ଘଞ୍ଚ ଜଙ୍ଗଲରେ ରହିବାକୁ ଭଲ ପାଆନ୍ତି। ଭାରତରେ ଏମାନେ ହିମାଳୟ ପାଦଦେଶଠାରୁ ଆରମ୍ଭ କରି ଆମ ଓଡ଼ିଶା ଏବଂ ଦକ୍ଷିଣ ଭାରତର ଜଙ୍ଗଲରେ ବହୁଳ ଭାବେ ଦେଖାଯାଆନ୍ତି। ଓସ୍ତ, ବର, ଜାମୁ ଏବଂ ମହୁଲ ଗଛ ହେଉଛି ଏମାନଙ୍କର ସବୁଠାରୁ ପ୍ରିୟ ଠିକଣା। ଏହି ଗଛଗୁଡ଼ିକ ଏମାନଙ୍କୁ କେବଳ ଲୁଚିବା ପାଇଁ ସୁରକ୍ଷିତ ସ୍ଥାନ ଦିଅନ୍ତି ନାହିଁ, ବରଂ ବର୍ଷ ସାରା ମିଠା ମିଠା ଫଳ ମଧ୍ୟ ଯୋଗାଇଥାନ୍ତି। ଏବେ ଆସିବା ଆମର ସବୁଠାରୁ ବଡ଼ ପ୍ରଶ୍ନ ଉପରକୁ। ଯଦି ଏହି ପକ୍ଷୀ କେବେ ମାଟିକୁ ଓହ୍ଲାଏ ନାହିଁ, ତେବେ ଏହା ନିଜର ଶୋଷ କେମିତି ମେଣ୍ଟାଏ? ପାଣି ପିଇବା ପାଇଁ ତ ମାଟିକୁ ଆସିବାକୁ ହିଁ ପଡ଼ିବ। କିନ୍ତୁ ନା, ହରିଆଲ ଏକ ବହୁତ ଲାଜକୁଳା ଏବଂ ଅତ୍ୟଧିକ ସତର୍କ ପକ୍ଷୀ। ବୈଜ୍ଞାନିକଙ୍କ ଅନୁସାରେ, ମାଟି ଉପରକୁ ଆସିଲେ ଏହା ନିଜକୁ ଅସୁରକ୍ଷିତ ମନେ କରେ, କାରଣ ସେଠାରେ ଶିକାରୀ ଜନ୍ତୁଙ୍କ ଭୟ ଥାଏ। ସେଥିପାଇଁ ଶୋଷ ମେଣ୍ଟାଇବା ପାଇଁ ଏମାନେ ଏକ ଚମତ୍କାର ଉପାୟ ଆପଣାନ୍ତି। ଏମାନେ ପ୍ରାୟତଃ ଗଛ ପତ୍ରରେ ଜମି ରହିଥିବା କାକର ଟପାକୁ ଚାଟି ନିଜର ଶୋଷ ମେଣ୍ଟାଇ ଦିଅନ୍ତି। ଆଉ ଯଦି କେବେ ବହୁତ ବାଧ୍ୟ ହୁଅନ୍ତି, ତେବେ ଏମିତି ଜଳାଶୟ କୂଳକୁ ଯାଆନ୍ତି, ଯେଉଁଠି ଗଛର ଡାଳ ସିଧାସଳଖ ପାଣିକୁ ଛୁଇଁଥିବ, ଯାହାଦ୍ୱାରା ସେମାନେ ମାଟି ନ ଛୁଇଁ କେବଳ ଡାଳରେ ବସି ପାଣି ପିଇ ପାରିବେ। ଯେଉଁଠି ଅନ୍ୟ ପକ୍ଷୀ ବହୁତ ପରିଶ୍ରମ କରି ଶକ୍ତ ବସା ତିଆରି କରନ୍ତି, ହରିଆଲ ଭାଇ ଟିକେ ଅଳସୁଆ କିସମର ଇଞ୍ଜିନିୟର। ଏହା ବାସ୍ କିଛି ଶୁଖିଲା କାଠି କୁଟାକୁ ଗୋଟିଏ ଉପରେ ଗୋଟିଏ ରଖି ଅତି ସାଧାରଣ ବସା ତିଆରି କରିଦିଏ, ଯାହା ଦେଖିବାକୁ ଏତେ ଦୁର୍ବଳ ଲାଗେ ଯେ ମନେ ହୁଏ ସାମାନ୍ୟ ପବନ ହେଲେ ବି ଉଡ଼ିଯିବ। କିନ୍ତୁ ଆଶ୍ଚର୍ଯ୍ୟର କଥା, ସେହି ଦୁର୍ବଳ ବସାରେ ହିଁ ଏମାନେ ନିଜ ଛୁଆମାନଙ୍କୁ ବହୁତ ସୁରକ୍ଷିତ ଭାବେ ବଡ଼ କରନ୍ତି। ମାର୍ଚ୍ଚରୁ ଜୁନ୍ ମାସ ମଧ୍ୟରେ ଏମାନଙ୍କର ପ୍ରଜନନ ସମୟ ହୋଇଥାଏ ଏବଂ ବାପା ମା ଉଭୟ ମିଶି ନିଜ ଛୁଆଙ୍କର ଯତ୍ନ ନିଅନ୍ତି। ଏମାନେ ଆମ ଜଙ୍ଗଲର ଅସଲି ମାଳି, କାରଣ ଏମାନେ ଖାଉଥିବା ଫଳର ମଞ୍ଜିକୁ ଦୂର ଦୂରାନ୍ତରରେ ବିଞ୍ଚି ନୂଆ ଗଛ ସୃଷ୍ଟି କରିବାରେ ସାହାଯ୍ୟ କରନ୍ତି। କିନ୍ତୁ ବନ୍ଧୁଗଣ, ଆଜି ଏକ ଦୁଃଖଦ ସତ୍ୟ ଆମ ସାମ୍ନାରେ ଅଛି। ଅତ୍ୟଧିକ ସହରୀକରଣ ଏବଂ ଗଛ କଟାଯିବା ଯୋଗୁଁ ପ୍ରକୃତିର ଏହି ଅଦ୍ଭୁତ ମାଳିମାନଙ୍କର ଘର ଧୀରେ ଧୀରେ ନଷ୍ଟ ହୋଇଯାଉଛି। ଯଦି ଆମେ ଏହି ସୁନ୍ଦର ପକ୍ଷୀକୁ ବଞ୍ଚାଇବାକୁ ଚାହୁଁଛେ, ତେବେ ଆମକୁ ଜଙ୍ଗଲର ସୁରକ୍ଷା କରିବାକୁ ହିଁ ପଡ଼ିବ। ପ୍ରକୃତିର ଏହି ନିଆରା ପକ୍ଷୀ ହରିଆଲ ବିଷୟରେ ଜାଣି ଆପଣଙ୍କୁ କେମିତି ଲାଗିଲା? ଆପଣ କ'ଣ କେବେ ଏହାକୁ ବାସ୍ତବରେ ଦେଖିଛନ୍ତି? ନିଜର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ଆଜିର ଭିଡିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡିଓଟିକୁ ଲାଇକ୍ ଏବଂ ସେୟାର କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।